ମୟୂରଭଞ୍ଜ ଜିଲ୍ଲାର ବିଷୋଇ ବନାଞ୍ଚଳ ଅଧୀନ ସରଗଡ଼ା ଚଢ଼େଇ ପାହାଡ଼ି ରାସ୍ତାରୁ ପ୍ରାୟ 3 କିଲୋମିଟର ଦୂର କଣାପାଟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ବଳଦକୁ ବାଘ ମାରି ଖାଇଥିବାର ଖବର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ମିଳିଥିବା ସୂଚନା ମତେ ଜଣେ ବ୍ୟକ୍ତିଙ୍କର ବଳଦ ନିଖୋଜ ଥିବାବେଳେ ଗ୍ରାମବାସୀମାନେ ବଳଦଟିକୁ କଣାପାଟ ଜଙ୍ଗଲ ମଧ୍ୟରେ ମୃତ ଅବସ୍ଥାରେ ଠାବ କରି ମାଲିକଙ୍କୁ ଖବର ଦେଇଥିଲେ। ପରେ ଖବର ପାଇ ବିଷୋଇ ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବଳଦର ମୃତ ସ୍ଥାନ ନାଳ ନିକଟରୁ ଏକ ବାଘର ପାଦଚିହ୍ନ ଠାବ କରାଯାଇଛି, ତେଣୁ କଲରାପତରିଆ ବାଘ ବଳଦକୁ ମାରିଥିବାର ଅନୁମାନ କରାଯାଉଛି। ଅନ୍ୟପଟେ ଜନବସତିର ଅତି ନିକଟରେ ବାଘଟିର ପାଦଚିହ୍ନ ମିଳିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତକାଲି ପ୍ରାୟ ସନ୍ଧ୍ୟା 6:30 ଖଣ୍ଡେବେଳକୁ ମୋତେ ଖବର ଆସିଲା କି ଗୋଟେ ବଳଦକୁ ସରଗଡ଼ାରେ ବାଘ ଖାଇଦେଇଛି। ତାପରେ ଆମେ ସକାଳୁ ଫରେଷ୍ଟ ଗାର୍ଡ଼ ଆମ ପାରା ଷ୍ଟାଫ୍କୁ ନେଇକି ଗଲା ଜାଗାକୁ ଯାଇଛୁ। ଜାଗାରେ ଦେଖିଲୁ କି ପ୍ରକୃତରେ ବାଘ ବିରାଟ ବଳଦକୁ ଖାଇଛି। ମୁଁ ଆମେ ତାପର 800 ମିଟର ଆଗରେ ଦେଖିଲୁ ତାର ପାଦ ଚିହ୍ନ ମଧ୍ୟ ନାଳରେ ସେ ପାଣି ପିଇଛି। ତାକୁ ଲୋକେଟ୍ କରିଲୁ କି ଜାଣିପାରିଲୁ କି ଏ ବାଘ ହିଁ ଏ ବଳଦକୁ ଖାଇଛି। ଏବଂ ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଭିଏସ୍ ବିରାଟ ନେଇ ତାକୁ ପୋଷ୍ଟମର୍ଟମ୍ କରାଗଲା। ପୋଷ୍ଟମର୍ଟମ୍ କରିଲା ପରେ ଆମେ ତାକୁ ପାଖରେ ଗାତ ଖୋଳିକି ପୋତିଦେଲୁ। ବିଏଫ୍ ମହୋଦୟଙ୍କୁ ମୁଁ ଏ ବିଷୟରେ କହିଲି କହିଲା ପରେ ସାର୍ ମୋତେ ନିର୍ଦ୍ଦେଶ ଦେଲେ କି ତାକୁ କ୍ଷତିପୂରଣ ଦିଆଯିବ। ଏବଂ ଆଜି ରାତିରେ ଆମେ ସେ ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ପାଇଁ ମୁଁ ତାକୁ ସେଠି ଆଲର୍ଟ କରିକି ଆସିଛି। ଗାଁ ଲୋକଙ୍କୁ ମଧ୍ୟ ସଚେତନ ସଚେତନ ପାଇଁ ଫଟଗଡ଼ା ଏବଂ ଚଢ଼େଇ ପାହାଡ଼ି ଦୁଇ ଗାଁର ଲୋକ ଯିବା ଆସିବା ପାଇଁ ଟିକେ ରାତିରେ ମନା କରାହେଇଛି ଏବଂ ସଚେତନ ରହିବା ପାଇଁ କୁହାଯାଇଛି। ଏବଂ ସେମାନେ ଯଦି ବି କିଛି ବାଘର ସୂଚନା ପାଆନ୍ତି ତୁରନ୍ତ ରେଞ୍ଜ ଅଫିସରଙ୍କ ନମ୍ବରରେ ଜଣାଇବା ପାଇଁ ନିବେଦନ କରିଦିଆ। ମୟୂରଭଞ୍ଜ ଜିଲ୍ଲା ବିଷୟରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।